Happy Raja Sankranti to all. Hello, hi, namaskar. Welcome to another mini blog. ସକାଳୁ ସକାଳୁ ଝିଅର ମୋର ସବୁ ଉଠିକି ଏଠି ଟିକେ ନଟଖଟ ଚାଲିଥିଲା। ତାପରେ ମୁଁ ଗଲି ଟିକେ ବ୍ରେକଫାଷ୍ଟ ବନେଇ, ମାନେ ରଜ ହେଲେ କ'ଣ ହବ, ପେଟ ତ ପୋଷିବାକୁ ପଡ଼ିବ ନା। ପେଟ ପୂଜାଟା ସାରିଦେଲେ ସିନା ତାପରେ ଟିକେ ସଜବାଜ ହବା। ଆଉ ଝିଅ ଯଦି ଅଛି, ମା ଝିଅ ତ ମିଶିକି ଟିକେ ସଜବାଜ ହବୁ। ତ ମୁଁ ଖାଇସାରିଲା ପରେ ତାକୁ ବି ରେଡ଼ି କରିଦେଇକି ଆମେ ଦି ଜଣ ଯାକ ଗଲୁ, ଟିକେ ସଜବାଜ ହେଲୁ, ଫଟୋ ଫଟୋ ବି ନେଇଥିଲୁ ଆଜି। ଯେହେତୁ ରଜଟା ଥିଲା ତ ଲଞ୍ଚରେ ସାଧା ସିଧା ତ ଖାଇବାକୁ ଇଚ୍ଛା ହବନି ନା। ସେଥିପାଇଁ ମୁଁ ଟିକେ ଫ୍ରାଏ ରାଇସ୍, ଟିକେ ସାଲାଡ଼ ଟିକେ, ଆଉ ତା ସହିତ ଟିକେ ଚିପ୍ସ ବନେଇଦେଲି ଆଉ। ମୁଁ ଏଠି ଫ୍ରାଇଡ୍ ରାଇସ୍ କରିବା ଟାଇମ୍ରେ ହଜବେଣ୍ଡ କହିଲେ ମୁଁ ସୋଡ଼ା ସଟ୍ଟେ ବନଉଛି, ମିଶିକି ପିଇଦେବା, ଆଉ ସେଥିପାଇଁ ସୋଡ଼ା ସଟ୍ଟେ ପିଇଦେଲୁ। ମୁଁ ଏଠି ଭେଜ୍ ଫ୍ରାଇଡ୍ ରାଇସ୍ରେ ସେମିତି କିଛି ମସଲା ମସଲି କିଛି ପକେଇନି, ଖାଲି ନାଁକୁ ଟିକେ ପକେଇଦେବେ, ବେଶୀ ମସଲା କରିବେନି। ଆଉ ଚାଉଳ ଗୁଡ଼ାକ ଏତେ ବଢ଼ିଆ ଛଡ଼ା ଛଡ଼ା ହେଇକି ରହିବ ନା, ଖାଇବାରେ ବି ବହୁତ ମଜା ଆସିଯିବ। ଆପଣମାନେ ଦେଖୁଥିବେ ମୁଁ ଥାଳିରେ ଦେଖନ୍ତୁ ପକଉଛି, ଗୋଟେ ବି ଚାଉଳ ଆଉ ଗୋଟେ ଚାଉଳକୁ ଲାଗିବନି। ତ ଏତିକି ଯାଏଁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ ଅଲ୍।